ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ମୁଁ ଆଜି କରିବି ମସଲା ଦିଆ ଭେଣ୍ଡି ଭଜା। ଦେଖନ୍ତୁ, ମୁଁ ଭେଣ୍ଡିକୁ ଗୋଟା ଭେଣ୍ଡିକୁ ଏମିତି ଫାଳ ଫାଳ କରି କାଟିକି ମଝିର ବି କାଟିଦେଇଛି, କାହିଁକିନା ଭେଣ୍ଡି ଗୁଡ଼ା ବହୁତ ଲମ୍ବା ଲମ୍ବା ଭେଣ୍ଡି ଥିଲା, ତ ମୁଁ ଏମିତି ଛୋଟ ଛୋଟ କରିକି କାଟିଦେଇଛି। ତାକୁ ଏବେ ମୋର ଏଇଠି କଡ଼େଇ ଗରମ ହୋଇଗଲାଣି, ତେଲ ଟିକିଏ ପକାଇଲି ଗୋଟେ ଚାମଚ। ଏଠି ଆମେ ଭେଣ୍ଡି ଭାଜିଛୁ, ଲୁଣ ନେଇଛି, ହଳଦୀ ବିକି ଦେଇଛି। ଏଠି ମୁଁ ଭଲ ଭାବରେ ଗୋଳେଇ ଦେବା, ଭେଣ୍ଡିଟା ଖୁବ୍ ଶୀଘ୍ର ସିଝିଯାଏ, ତ ସେଥିପାଇଁ ତାକୁ ଢାଙ୍କଣି ଟିକେ ଟିକେ ଦେଇକି ଭାଜିଲେ ଖୁବ୍ ଶୀଘ୍ର ଭେଣ୍ଡିଟା ହୋଇଯାଏ। ତ ତାକୁ ବେଶୀ ଯାଇକିନା ଭାଜିବେ, ତ ବେଶୀ ଛାଡ଼ିଦେଲେ ପୋଡ଼ିଯିବ। ଷ୍ଟିମ୍ କରି କରି ଆକୁ ଭାଜିଲେ ବଢ଼ିଆ ଟେଷ୍ଟ ଲାଗେ, ସିଝିବି ଗଲାଣି। ଆଉ ଟିକିଏ ସିଝିବା ପାଇଁ ଟିକିଏ ଘୋଡ଼େଇ ଦେବା, ଦେଖନ୍ତୁ ପ୍ରାୟ ମୋର ଭେଣ୍ଡି ସିଝିଗଲାଣି, ଭାଜି ବି ହୋଇଗଲାଣି, ଦୁଇପଟ ଯାକ ବଢ଼ିଆ କଲର୍ ବି ହୋଇଆସିଲାଣି। ଦୁଇପଟ ଯାକ ମୋର ଭଲ ଭାବରେ ହୋଇଆସିଲାଣି, ଆଉ ଟିକିଏ ଟିକିଏ କଞ୍ଚା ରହିଛି, ତ ତାକୁ ଆଉ ଟିକିଏ ସମୟ ଘୋଡ଼େଇ ଦେବା, ପୁଣି ବାହାର କରିକି ଦେଖିବା ହୋଇଛି କି ନାହିଁ। ପୁରା ହୋଇଯାଇଛି, ଏବେ ଆମେ ଆକୁ ବାହାର କରିଦେବା। ସବୁଯାକ ଭେଣ୍ଡି ମୋର ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ମୁଁ ଆଉ ଦୁଇ ଚାମଚ ତେଲ ଏଠି ଦେଉଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ବି ଭାଜିପାରିବେ। ଏଇଠି ମୁଁ ଅଳ୍ପ ପିଆଜ ଦେଇଛି, ଏଇଟା ବେଶୀ ଭାଜିବେନି, ତ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଏମିତି ବେଶୀ ଭାଜିବେନି। ଅଦା ରସୁଣ ପେଷ୍ଟ ଏଇଠି ମୁଁ ଦେଇଦେଉଛି। ଭେଣ୍ଡି ଗୋଟା ଭଜା ଯେହେତୁ ମୁଁ କରିବି, ତ ନେଇକି ମସଲାଟାକୁ ବି ଟିକେ କଷିଦେବି, ମସଲାର ଗନ୍ଧଟା ପାଇବ। ଭଲ ଭାବରେ ଟିକେ କଷିଦେବା, ଏଇଠି ମୁଁ ତ ଭେଣ୍ଡିରେ ଲୁଣ ହଳଦୀ ସବୁ ପକାଇଥିଲି, ତ ମସଲାଟା ଟିକେ ଅଲଣା ଲାଗିବ, ସେଥିପାଇଁ ମୁଁ ଏଇଠି ଟିକିଏ ଲୁଣ ଆଉ ଟିକିଏ ହଳଦୀ ଦେଇଦେଉଛି। ଏଇଠି ଭଲ ଭାବରେ ଏହାକୁ କଷିଦେବା, ମସଲାଟା ପ୍ରାୟ ମୋର ହୋଇଆସିଲାଣି। ଏଇଠି ମୁଁ କିଛି ମେଥି ପତ୍ର ରଖିଥିଲି, ଦେଇଦେଉଛି। ମେଥି ପତ୍ର ଦେଲେ ଏଇଟା ବହୁତ ବାସ୍ନା ହୁଏ, ବହୁତ ଟେଷ୍ଟ ଲାଗେ। ମୋର ମସଲାଟା ହୋଇଆସିଲାଣି,
ହେଇଗଲା ଆମର ମସଲାଟା। ତ ଏଥିରେ ଆମେ ଦେଖିବା ପୁର ଦେବା। ଦେଖନ୍ତୁ ମସଲା ଆମର ହେଇଯାଇଛି। ଏଇ ଯେଉଁ ଭେଣ୍ଡିକୁ ମୁଁ ଭାଜିକି ରଖିଥିଲି ଏଥିରେ ମୁଁ ଏମିତି କରିକି ତା ପେଟ ଭିତରେ ସବୁ ପୁର ଯାକ ମୁଁ ପକେଇଦେବି ପୁରେଇଦେବି। ସବୁଯାକ ସେମିତି ମୁଁ ଦେଇଦେବି। ଆପଣ ଘରେ ଏମିତି କରିବେ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବହୁତ ଟେଷ୍ଟି ଲାଗେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ସବୁବେଳେ ଭେଣ୍ଡି ତରକାରୀ ଭଜା ଖାଇ ଖାଇ ବୋର୍ ହେଇଯାଇଥିବେ ତ ଏମିତି ଆପଣ ଥରେ ବନାନ୍ତୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ।